ଓଡ଼ିଶା ସରକାରଙ୍କ ନୂଆ ଓଡ଼ିଶା ଯୋଜନା ମୁତାବକ ଉଚ୍ଚଶିକ୍ଷା ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ଚଳିତ ବର୍ଷ ନିଆରା ଢଙ୍ଗରେ ଆଶିକା ବିଜ୍ଞାନ ମହାବିଦ୍ୟାଳୟରେ ପଞ୍ଚାବନତମ କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ ଆନୁଷ୍ଠାନିକ ରୂପେ ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଶୁଭାରମ୍ଭ ହୋଇଯାଇଛି ଏହି ପ୍ରତିଯୋଗିତା ଆୟୋଜନରେ ପି ଟି ସନ୍ତୋଷ କୁମାର ପ୍ରଧାନ କ୍ରୀଡ଼ା ପ୍ରତିଯୋଗିତାର ସମସ୍ତ କାର୍ଯ୍ୟକୁ ସଂଯୋଜନା କରିଥିଲେ ଏବଂ ମୁଖ୍ୟ ଭୂମିକା ରଖିଥିଲେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବା ପୂର୍ବରୁ କ୍ରୀଡ଼ା ପ୍ରତିଯୋଗିତାର ପାରମ୍ପରିକ ମଶାଲ ଆସିକା କଲେଜ ଛକ ସ୍ଥିତ ମା' ଶୀତଳା ମନ୍ଦିର ଏକ ଶୋଭାଯାତ୍ରା ଦ୍ୱାରା କ୍ରୀଡ଼ା ପ୍ରାଙ୍ଗଣକୁ ଅଣାଯାଇଥିଲା ଅଧ୍ୟକ୍ଷଙ୍କ ଦ୍ୱାରା ସଙ୍କଟମୋଚନଙ୍କ ବିଗ୍ରହରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା କ୍ରୀଡ଼ା ଓ ପତାକା ଉତ୍ତୋଳନ କରି ଅଧ୍ୟକ୍ଷ ନିଜ ସ୍ୱାଗତ ଭାଷଣରେ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରି ଖେଳୁଆଡ଼ୁ ମନୋଭାବ ଦ୍ୱାରା ପରସ୍ପର ମଧ୍ୟରେ ଭ୍ରାତୃଭାବ ଜାଗ୍ରତ କରିବା ପାଇଁ ଆହ୍ୱାନ କରିଥିଲେ ক্রীড়া প্রতিযোগিতার সমস্ত কার্যক্রম পর্জরূপে ত্বরা ছাত্রছাত্রী মানুষ বিভিন্ন প্রকার দৌড় লম্ব ও চড়িয়া স্টফুট ডিসকস থ্রো ক্রিকেট কবাডি আদি খেলার প্রতিযোগিতাগুড়ি দুই দিন ধরে আয়োজিত করা যোজনা রয়েছে ক্রীড়া প্রতিযোগিতার উপসভাপতি ডক্টর স্মিতারাণী পণ্ডা এবং অন্য সহযোগী উপসভাপতি অধ্যাপক চিত্রসেন বেহরা ডক্টর অজিত কুমার মুনি সরোজ কুমার পণ্ডা সহযোগী উপসভাপতি অধ্যাপিকা মঞ্জু ডাকুয়া মিনতী বেহে তথা অন্যান্য অধ্যাপক অধ্যাপিকা কর্মচারী এবং যুব রেডক্রস এনএসএস ও এনসিসি এবং ছাত্র স্বেচ্ছাসেবী সহভাগিতায় সমস্ত ক্রীড়া প্রতিযোগিতা সুচারু রূপে সম্পাদিত করা কৃতি খেলা ও ক্রীড়াবিত মানুষ অন্তঃ বিশ্ববিদ্যালয় স্তরের পাই সুযোগ মিলার সূচনা রয়েছে